ବୟସ ଅଡ଼ଚାଳିଶ ହେବ, ଘର ତାଙ୍କର ବାଲିଗୁଡ଼ା, କିନ୍ତୁ ନିଜ ଯଦି କିଏ ଅଛନ୍ତି କେବଳ ତାଙ୍କ ପୁତୁରା। ସିନ୍ଦ୍ରିଙ୍ଗା ପଞ୍ଚାୟତ ମହସିଂହ ପଙ୍ଗାଠାରେ ରୁହନ୍ତି ସେ। ସେ ପିଲାବେଳୁ ଅକାମୀ ହୋଇ ଗୋଡ଼ ଅଚଳ ତାଙ୍କର, କିନ୍ତୁ ନିଜର ପେଟ ପୋଷଣ ପାଇଁ ବେଳେବେଳେ ଗୀତ ବା ବାଜା ବଜାଇ ଲୋକମାନଙ୍କୁ ମନୋରଞ୍ଜନ କରନ୍ତି। ଯଦି କିଏ କେତେବେଳେ ଖୁସିରେ କିଛି ପଇସା ଦିଅନ୍ତି, ସେ ପଇସାରେ କିଛି ଦିନ ଘର ଚଳାଇ ଦିଅନ୍ତି। ସରକାରଙ୍କ ତରଫରୁ ଗମା ଦିଗାଳଙ୍କୁ ସାଇକେଲଟିଏ ଦେଇଥିଲେ, କିନ୍ତୁ ବଡ଼ ଦୁଃଖର ବିଷୟ ଯେ 2020 ପରେ କରୋନା ସମୟରେ ସେ ଘର ବାହାରେ ରହି ରହି ନଷ୍ଟ ହୋଇ ଅଚଳ ହୋଇଗଲା। ଗମାଙ୍ଗ ନିଜ କାମ ସମୟରେ ସେ କାହାକୁ ସାହାରା ମାଗିବାକୁ ପଡ଼ୁଛି। ବଜାର ଯିବା ସମୟରେ କିମ୍ବା ମେଡ଼ିକାଲ ଯିବା ସମୟରେ କାହାକୁ ସାହାଯ୍ୟ ମାଗିଲେ ହିଁ କିଏ ତ ଯିବାକୁ ହଁ ମାରୁଛନ୍ତି, ଆଉ କିଏ କାମ ଅଛି କହି ବାହାନା କରି ଚାଲିଯାଉଛନ୍ତି। ଗମା କହିଛନ୍ତି, ଥରେ ଅଟୋ ଭଡ଼ା କଲେ 200 ରୁ 500 ମାଗନ୍ତି, ସେ ଏତେ ଟଙ୍କା କେଉଁଠି ବା ଆଣିବେ? ତାଙ୍କ ପାଖରେ ଏତେ ଟଙ୍କା ଆସିବା ଅସମ୍ଭବ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ଯଦି ତାଙ୍କୁ ସାଇକେଲଟିଏ ମିଳିବ ସେ ଯିବା ଆସିବା କରିପାରିବେ ଏବଂ ତାଙ୍କୁ ଆଉ କିଛି ଅସୁବିଧା ହେବ ନାହିଁ। ଆଜ୍ଞା, ମୋ ଗୋଡ଼ ହେଉଛି ସାଇକେଲ, ଆଉ ସାଇକେଲ ଯଦି ମିଳିଲେ ଭଲ ହୁଅନ୍ତା, କିନ୍ତୁ ମେଡ଼ିକାଲ ମଧ୍ୟ ମୁଁ ଯାଇପାରୁନି, କିନ୍ତୁ ଆମେ ତ ଗରିବ ଲୋକ, ସେ ପୁଅ କାମ ନକଲେ ଆମେ ନ ଚଳିବୁ, ତେଣୁକରି ପୁଅକୁ ମଧ୍ୟ କାମ କରୁଥିଲା ବେଳକୁ ମୁଁ ଡାକିବାକୁ ବାଧ୍ୟ ହେଉଛି, ଆଉ ସିଏ କାମ ଥିଲେ ବି ମୋତେ ନେବାକୁ ବାଧ୍ୟ ହେଉଛନ୍ତି, ତେଣୁକରି ମୋ ଗୋଡ଼ ହେଉଛି ସାଇକେଲଟା, କିନ୍ତୁ ସାଇକେଲ ଟିକେ ଦେଲେ ଭଲ ହୁଅନ୍ତା। ଆଜ୍ଞା, ପ୍ରଶାସନକୁ ଗୁହାରି କରିଛନ୍ତି ଯେ ସେ ନିଜର କଳାକୁ ଯେପରି ଭଲ ପ୍ରଦର୍ଶନ କରିପାରିବେ ଏବଂ କଳାକାର ଭତ୍ତା ଟିକେ ମିଳିପାରିବ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ହଁ ସାର୍, ମୋର ଗୋଟେ ସମସ୍ୟା ଅଛି ବୋଲେ କ'ଣ, ସେ ମୋର ସାଇକେଲ ଗୋଟେ ହ୍ୟାଣ୍ଡିକ୍ୟାପ୍ ସାଇକେଲ ଗୋଟେ ମୋର ନାହିଁ, କିନ୍ତୁ ଆଗରେ ମିଳିଥିଲା ମୋର, ବହୁତ ବର୍ଷ ହୋଇଗଲା, କିନ୍ତୁ ଭଙ୍ଗା ଭଙ୍ଗି ରୋଜା ହୋଇକରି ସେଇଟା ଖଣ୍ଡ ବି ଖଣ୍ଡ ହୋଇଗଲେ, ଆଉ ପିଲାମାନେ ଇଆଡ଼େ ସିଆଡ଼େ ଖେଳଣା ଭଳିଆ ଖେଳିଦେଲେ, ଆଉ ବହୁତ କଷ୍ଟରେ ମୁଁ ଚାଲୁଛି, ଆଉ ରଙ୍ଗସି ରଙ୍ଗସି ବହୁତ କଷ୍ଟ ଲାଗୁଛି, କିନ୍ତୁ ହାତ ଏ ଯାକ ସବୁ ମୋର ବଥା ହେଉଛି, ଆଉ କୁଆଡ଼େ ବି ମୋର ଯିବାର ସକ୍ଷମ ହେଉନି, ତେଣୁକରି ମୁଁ ଅନୁରୋଧ କରେ ଯେ ଆଉ ସରକାରକୁ ଆଉ ମୋତେ ଗୋଟେ ସାଇକେଲ ଦେଲେ ଭଲ ଉପକୃତ ହୁଅନ୍ତା, ଏତିକି ମୋର ସରକାର ପାଖରେ ଅନୁରୋଧ। ଆଉ ଗୋଟେ ସାର୍, ମୋର କଳା ବି ଅଛି ଟିକେ, ବାଜା ଫାଜା ଏମିତି ବଜାଏ, ଗୀତ ବି ଗାଏ, କିନ୍ତୁ ମୁଁ ପିଲାଦିନଠୁ ଏଇଟା ମୁଁ ଶିଖି ଆସିଛି, ଆଉ ତେଣୁକରି ସେ କଳା ବି ମୋ ପାଖରେ ଅଛି, ଆଉ ଘଟେ ଘଟେ ଏମିତି ଯଦି ମୋତେ ଡାକନ୍ତି ଏମିତି ବେଳେବେଳେ ମୁଁ ଯାଆନ୍ତି, ଆଉ ଏ କଳାରେ ବି ମୋତେ କିଛି ଆର୍ଥିକ ସାହାଯ୍ୟ ମୋ ପାଇଁ ଟିକେ, ଆଉ ଜିଲ୍ଲା ପ୍ରଶାସନ ମୋ ପାଇଁ ଟିକେ ଯଦି ଦୟାକରି ଦିଅନ୍ତେ ବୋଲେ ମୁଁ ପ୍ରଭୁଙ୍କ ପାଖରେ ଋଣୀ ହୁଅନ୍ତି। କନ୍ଧମାଳରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।